ନିଶା କାରବାର ସମ୍ପର୍କରେ ଆପଣମାନେ ଗୋପନରେ ପୋଲିସକୁ ଏ ବାବଦରେ ଜଣାନ୍ତୁ ଏବଂ ପୋଲିସ ଏ କଥାକୁ ଗୋପନ ରଖିବ ଏବଂ ଯେଉଁମାନେ ନିଶା କାରବାର କରୁଥିବେ, ସେ ବ୍ୟବସାୟୀ ହୁଅନ୍ତୁ, ଦଲାଲ ହୁଅନ୍ତୁ ଏବଂ ଯେଉଁ ପିଲାମାନଙ୍କୁ ପ୍ରଭାବିତ କରୁଛନ୍ତି, ଇଏ ବିଷୟରେ ଜାଣିଲା ମାତ୍ରେ ପୋଲିସକୁ ଖବର ଦେଲେ ନିଶ୍ଚିତ ଭାବରେ ପୋଲିସ ସେମାନଙ୍କର ନାମକୁ ଗୁପ୍ତ ବି ରଖିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଇଏ ସାମାଜିକ ଆନ୍ଦୋଳନ ଆଗାମୀ 100 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନିରବିଚ୍ଛିନ୍ନ ଭାବରେ ଚାଲୁ ରହିବ ଏବଂ ସ୍ୱତନ୍ତ୍ର ଭାବେ ପ୍ରତ୍ୟେକ ରବିବାର ଦିନମାନଙ୍କରେ ଏଥିରେ ସ୍ୱତନ୍ତ୍ର ଭାବେ ଖେଳକୁଦ ମାଧ୍ୟମରେ ଫିଟନେସ୍, ଯୋଗ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଭାବରେ ଇଏ ଜାରି ରଖାଯିବ। ଏବେ ରାଜ୍ୟ ସ୍ତରର କାର୍ଯ୍ୟକ୍ରମ ପରେ ମଧ୍ୟ ଆମେ ଜାତୀୟ ସ୍ତରର କାର୍ଯ୍ୟକ୍ରମ ସରିଲା ପରେ ଏବେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିବୁ। ଜାତୀୟ ସ୍ତର, ରାଜ୍ୟ ସ୍ତର ପରେ ଜିଲ୍ଲା ସ୍ତର ଏବଂ ତଳ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଇଏ ଲମ୍ବା ସମୟ ଧରିକରି ଏ କାର୍ଯ୍ୟକ୍ରମରେ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ନିଶ୍ଚିତ ଭାବରେ ଆମର ବଡ଼ ପ୍ରାଥମିକତା ହେଉଛି ଯୁବବର୍ଗଙ୍କୁ ସେମାନଙ୍କୁ ଫିଟନେସ୍ କରିବା, ସେମାନଙ୍କୁ ସୁସ୍ଥ ରଖିବା, ସେମାନଙ୍କର ଭବିଷ୍ୟତ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କୁ ସକ୍ରିୟ ଭାବରେ ସୁସ୍ଥ ରଖିକରି ତାଙ୍କର ଭବିଷ୍ୟତ ନିର୍ମାଣ କରିବା।